ଆନ୍ତର୍ଜାତିକ ସ୍ତରରେ ଚମକିଲେ ଓଡ଼ିଆ ଝିଅ। ଇଣ୍ଟରନ୍ୟାସନାଲ ଫ୍ୟାସନ ପ୍ରତିଯୋଗିତାରେ କମାଲ ଦେଖାଇଛନ୍ତି କୋଟପାଡ଼ର ପ୍ରାଞ୍ଜଲ। ନିଜ ଟ୍ୟାଲେଣ୍ଟ ବଳରେ ରାଜ୍ୟ ତଥା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫ୍ୟାସନ ଶୋରେ ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। ଚଳିତ ମାସ ନଭେମ୍ବର 2 ଓ 3 ତାରିଖରେ ଗୋଆରେ ଅନୁଷ୍ଠିତ ସେମିଫାଇନାଲ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ହାସଲ କରିଛନ୍ତି ପ୍ରାଞ୍ଜଲ। ଏହି ଶୋରେ 30 ଜଣ କଣ୍ଟେଷ୍ଟେଣ୍ଟ ଭାଗ ନେଇଥିବା ବେଳେ ପ୍ରାଞ୍ଜଲ ମାତ୍ର 7 ଜଣଙ୍କ ମଧ୍ୟରେ ରହିଛନ୍ତି। ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବେ ପ୍ରାଞ୍ଜଲ ଏଭଳି କୃତିତ୍ୱ ହାସଲ କରିଛନ୍ତି। ତେବେ ନିଜ ସଫଳତାର ସମସ୍ତ ଶ୍ରେୟ ସେ ନିଜ ବାପା ମାଙ୍କୁ ଦେଇଛନ୍ତି। ମୋତେ ନିଜକୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ମୁଁ ଫାଇନାଲିଷ୍ଟ ଅଛି ୱାଗିଶ ମିସ୍ ଇଣ୍ଟରନ୍ୟାସନାଲ 2021। ବହୁତ କମ୍ପିଟିସନ୍ ଟଫ୍ ଅଛି ସେଇଠି। ଇଭେନ୍ ମୁଁ ମୋର ଯେତିକି ବି ଡେଡିକେସନ୍ ଅଛି ସବୁ ଦେଉଛି, ଇଣ୍ଟରେଷ୍ଟ ଅଛି ସବୁ, ନିଜର ପୁରା ବେଷ୍ଟ ଅଛି ଆଉ ବହୁତ ହାର୍ଡ଼ ୱାର୍କ ବି କରୁଛି ମୁଁ। ସେଇଟା ହିଁ ନେଇକି ମୁଁ ଫାଇନାଲିଷ୍ଟ ହେଇସାରିଛି। ଏଇଟା ପାଇଁ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ମୋ ପ୍ୟାରେଣ୍ଟସ୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ଫ୍ୟାମିଲି, ମୋ ମାମୁଘର ଲୋକ କୋଟପାଡ଼ରେ ସବୁ ମୋତେ ବହୁତ ସପୋର୍ଟ କରିଛନ୍ତି। ତେବେ ଜନ୍ମରୁ ଆକ୍ଟିଂ ଓ ଫ୍ୟାସନ୍ ପ୍ରତି ପ୍ରାଞ୍ଜଳଙ୍କ ଦୁର୍ବଳତା ଥିଲା। ସେ ସମସ୍ତଙ୍କ ମିମିକ୍ରି କରିବାକୁ ଖୁବ୍ ପସନ୍ଦ କରନ୍ତି ଆଉ ପ୍ରାଞ୍ଜଳଙ୍କ ଇଚ୍ଛା ଶକ୍ତି ଦେଖି ତାଙ୍କୁ ଏଥିରେ ଆଗକୁ ବଢ଼ିବା ପାଇଁ ପରିବାର ଲୋକେ ସପୋର୍ଟ କରିଥିଲେ ଆଉ ଆଜି ପ୍ରାଞ୍ଜଳଙ୍କ ଏହି ସଫଳତା ପାଇଁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଝିଅ ଫାଇନାଲରେ ଏଣ୍ଟ୍ରି କରିଥିବା ବେଳେ ବିଜୟୀ ମୁକୁଟ ପିନ୍ଧିବ ବୋଲି ଆଶାବାଦୀ ଅଛନ୍ତି ବାପା ମା। ଦେଖନ୍ତୁ ଯେ ବିଶ୍ୱ ସୁନ୍ଦରୀ ବା ଭାରତ ସୁନ୍ଦର ହେବା ପାଇଁ ସୁନ୍ଦର ଚେହେରାର ଆବଶ୍ୟକତା ଅଛି, କିନ୍ତୁ ମୁଁ ଯାହା ଦେଖିଲି ଏଇ କମ୍ପିଟିସନ୍ ମାଧ୍ୟମରେ ବର୍ତ୍ତମାନ ଚେହେରାଟା ଗୌଣ, ଟ୍ୟାଲେଣ୍ଟର ଆବଶ୍ୟକତା ରହିଛି। ସବୁ ବିଭିନ୍ନ ରହିଛି ତାର ଡ୍ୟାନ୍ସ, ଆପଣଙ୍କର କୋଶ୍ଚିନ୍ ଆନ୍ସର ଆୱାର ଏବଂ ବିଭିନ୍ନ କଥା ରହୁଛି, ସେସବୁ ଗୁଡ଼ାକ ଟ୍ୟାଲେଣ୍ଟ ଯିଏ କହିଲା ସିଏ ହେଉଛି ସୁନ୍ଦରୀ। ତେଣୁ ଏଇ ବର୍ତ୍ତମାନ ଜାଣିବା ଝିଅ ସେଠି କମ୍ପିଟିସନ୍ କଲା, ତ ନିଶ୍ଚିତ ଭାବରେ ମୁଁ ବାପା ହିସାବରେ ମୁଁ ସମସ୍ତ ବାପାମାନଙ୍କୁ ଏଇଟା କହିବା ପାଇଁ ଚାହେଁ, ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହେଁ, ଝିଅ ବି କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଆମେ ଇନ୍ସପାୟ କଥା, ତାକୁ ସ୍ୱାଧୀନ ଦେବା କଥା ଏବଂ କେବେ ବି ତାକୁ ବନ୍ଧୀକ ରଖିକି ଆମେ ଝିଅକୁ ଆମେ ତାକୁ କରିବା କଥା ନୁହଁ, ରଖିବା କଥା ନୁହଁ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଝିଅକୁ ବି ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଟ୍ୟାଲେଣ୍ଟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସେମାନେ ବିଶ୍ୱ ଦରବାର ଚମକିବେ। ଏଭ୍ରି ଚାଇଲ୍ଡ ହେଜ୍ ଏ ହିଡ଼ନ୍ ଟ୍ୟାଲେଣ୍ଟ। ପ୍ରତ୍ୟେକ ଛୁଆର କିଛି ନା କିଛି ଲୁକ୍କାୟିତ ପ୍ରତିଭା ରହିଛି। ସିଏ ସ୍କୁଲ ଗଲେ ବନିଯିବ, କେତେବେଳେ ଷ୍ଟୁଡେଣ୍ଟ ବନିଯିବ, ବା ଯେହେତୁ ଜଣେ ଆଡ଼ଭୋକେଟ୍ ସିଏ କେତେବେଳେ ଆଡ଼ଭୋକେଟ୍ ବନିଯିବ, ତ କେତେବେଳେ କ୍ଲାଏଣ୍ଟ, ତ ମାଇଁମାନଙ୍କ ଭଳିଆ ସେ କେତେବେଳେ କୁକିଂରେ ଲାଗିଯିବ, କେତେବେଳେ ଛୁଆର ମାଆ ହେଇଯାଉଥିଲା, ଏସବୁ ଦେଖି ଓବିଅସ୍ଲି ବିରକ୍ତ ଲାଗିବ। ଆମେ ଭାବୁଥିଲେ କ'ଣ ପାଗଳି ହେଇଯିବ କି କ'ଣ ଦର୍ପଣ ଆଗରେ ସବୁ ମିମିକ୍ରି କରି ଆକ୍ଟିଂ କରିବ, ବହୁତ ଆକ୍ଟିଂ କରେ। ଆମେ ଭାବୁଥିଲୁ ଏଇଟା ଘରକୁ ଯଦି କିଏ ଆସନ୍ତି, ମାଆ ତୁ ବଡ଼ ହେଲେ କ'ଣ ହେବୁ, ସିଏ କହିବ ମୁଁ ହିରୋଇନ୍ ହେବି, ତ ଆମେ ତାକୁ ଆକଟ କରୁଥିଲୁ, ନାଇଁ ନାଇଁ ସେମିତି କହିବାନି, ପାଠ ପଢ଼ିବି ବଡ଼ ମଣିଷ ଏମିତି କହ ନା, ଯେତେ କହିଲେ ସେ ଶୁଣିବନି, ମୁଁ ବଡ଼ ହେଲେ ହିରୋଇନ୍ ହେବି, ଆକ୍ଟିଂ କରିବି, ଏଇ କଥା ହିଁ ସେ କହୁଥିଲେ। ଖୁବ୍ ଶୀଘ୍ର ଶ୍ରୀଲଙ୍କାର କଲମ୍ବୋଠାରେ ଫାଇନାଲ ପ୍ରତିଯୋଗିତା ଥିବାବେଳେ କ୍ରାଉନ୍ ହାସଲ କରିବାକୁ ଦୃଢ଼ ବିଶ୍ୱାସ ରଖିଛନ୍ତି ପ୍ରାଞ୍ଜଲ। କୋରାପୁଟ ଜିଲ୍ଲାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।